অভোগে কে বর জীব হে মৌলি পছকে জীব। ଆଜ୍ଞା ଦିନେ ନୟାଗଡ଼ ରାଜା ବିନାୟକ ସିଂହ ମାନ୍ଧାତା ପାଲିଙ୍କିରେ ନଗର ପରିଭ୍ରମଣ କରୁଥାନ୍ତି। ସାଙ୍ଗରେ ତାଙ୍କର ମନ୍ତ୍ରୀ ପରିଷଦ ଇତ୍ୟାଦି ସବୁ ଥାନ୍ତି। ତେବେ ସଭାକବି ଯଦୁମଣି ମହାପାତ୍ର ମଧ୍ୟ ଥାନ୍ତି। ଏମିତି ଯଦୁମଣି ମହାପାତ୍ରଙ୍କୁ ସେ ଅନେକ ସମୟ ଟିକେ ହସ ମଜା କରିବା ପାଇଁ ବହୁତ ସମୟ ତାଙ୍କ ସାଥିରେ ରଖିଥାନ୍ତି। ତେବେ ନଗର ମଧ୍ୟସ୍ଥ ଦର୍ଜି ସାହିବାଟେ ଯେତେବେଳେ ସେ ପଟୁଆଟି ଯାଉଥିଲା ସେତେବେଳେ ଜନଗହଳି ଭିତରେ ରାଜା ଅନତି ଦୂରରେ ଦେଖିଲେ ଗୋଟିଏ ଅତି ଅନିଦ୍ୟ ସୁନ୍ଦରୀ ଯୁବତୀ ଝିଅଟିଏ କବାଟକୁ ଦରା ଉଜା କରି ସେ ଫାଙ୍କ ବାଟେ ଏ ପଟୁଆର ଦୃଶ୍ୟ ଦେଖୁଛି। ରାଜାଙ୍କ ପାଲିଙ୍କି ସେଠି ହଠାତ୍ ଟିକେ ଅଟକିଗଲା। ଅବଶ୍ୟ ରାଜାଙ୍କର ନିର୍ଦ୍ଦେଶ ଥିବ। ସମସ୍ତେ ରାଜାଙ୍କ ଆଡ଼କୁ ଅନେଇଲେ। ଆରେ କ'ଣ ହେଲା, ଏମିତି କ'ଣ ହେଲା? ରାଜା କିନ୍ତୁ ଯଦୁମଣିକି ହାତ ଠାରି ଡାକିଲେ। ଯଦୁମଣି ପାଖକୁ ଆସି ପହଞ୍ଚିଲେ। ମଣିମା ମହାପାତ୍ରେ ଯାତ୍ରାଟିର ଗତି ଏମିତି ଶିଥିଳ ହେଇଯିବାର କ'ଣ କିଛି କାରଣ ଜାଣିଛ କି? ଯଦୁମଣି ତ ଆଜ୍ଞା ଆଶୁ କବି ଆଉ ଅମାପ ଚତୁର। କହିଲେ ଆଜ୍ଞା ମଣିମା ବିଧୁ। ରାଜା କହିଲେ ବିଧୁ? ବିଧୁ ମାନେ? ଆଜ୍ଞା ଦର୍ଜି ଝିଅ। ରାଜା ମଧ୍ୟ କମ ସାହିତ୍ୟିକ ନୁହନ୍ତି, ରସିକ ନୁହନ୍ତି, ନାଗର ନୁହନ୍ତି। ରାଜା କହିଲେ ଏ ଦିନଟାରେ ତମେ ବିଧୁ ଚନ୍ଦ୍ରମାର ଉଦୟ କଲ, କ'ଣ ତମ କବି ପ୍ରାଣ ଏ ବିଷୟରେ କ'ଣ କହୁଛି? ଆଜ୍ଞା ସେଇ ସୁନ୍ଦରୀ ଦର୍ଜି ଝିଅଟି ଯାହାର ପ୍ରକୃତ ନାମ ବିଧୁ ଥିଲା ତା ବିଷୟରେ ଯଦୁମଣି କ'ଣ ବର୍ଣ୍ଣନା କରିଥିଲେ ଆସନ୍ତୁ ସେଇ ଶୃଙ୍ଗାର ରସସିକ୍ତ ଗୀତଟି ଆଜି ଶୁଣିବା। ମଉଳି ନଥିବା ଜବା ଧରିକି ଅଭୋଗେ କେ ବର ଜୀବ, ଅଭୋଗେ କେ ବର ଜୀବ ହେ ଆଉ ମଉଳି ପଛକେ ଯିବ ଏ ରସିକେ ମଉଳି ପଛକେ ଯିବ। ମନ୍ଦର ଉରଜା ମନ୍ଦ ଉଦରୀର ମନ୍ଦ ମନ୍ଦ ହାସ ଚାହିଁ ଆଉ ମନ୍ଦର ଉରଜା ମନ୍ଦ ଉଦରୀର ମନ୍ଦ ମନ୍ଦ ହାସ ଚାହିଁ କନ୍ଦର ପ୍ରିୟା ଲୀଳା ଗୁଣ ବାଞ୍ଛି ଆଉ କନ୍ଦର ପ୍ରିୟା ଲୀଳା ଗୁଣ ବାଞ୍ଛି ସୁନ୍ଦର ରହିବେ କାହିଁ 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 ହେ ମନ୍ଦ ମନ୍ଦ ତାର ମନ୍ଦ ମନ୍ଦ ହାସ ଚାହିଁ ହେ ରସିକେ ମନ୍ଦ ମନ୍ଦ ହାସ ଚାହିଁ। ଦରଜି କୂଳରେ ସରଜି ଅଛି ସେ ବିଧୁ ସମତୁଲ ହାସ, ଦରଜି କୂଳରେ ସରଜି ଅଛି ସେ ବିଧୁ ସମତୁଲ ହାସ ମରମ ବୁଝି ମୁଁ ଅରଜି ଦେବାକୁ ମରଜି ବୁଝି ମୁଁ ଅରଜି ଦେବାକୁ ପାଉନାହିଁ ଅବକାଶ ଅବକାଶ ହେ ବିଧୁ ସମତୁଲ ହାସ ହେ ରସିକେ ବିଧୁ ସମତୁଲ ହାସ। ଲଟାକୁ ରଙ୍ଗି ନୟନୀ ଶୋଭାଙ୍ଗୀର କଟାକ୍ଷ ଚାହାଣି ଛଟା, ଲଟାକୁ ରଙ୍ଗି ନୟନୀ ଶୋଭାଙ୍ଗୀର କଟାକ୍ଷ ଚାହାଣି ଛଟା ପତା ତୋପ ଭଙ୍ଗି ନେତ୍ର ସଙ୍ଗୀ ହେଲେ ଆଉ ପତା ତୋପ ଭଙ୍ଗି ନେତ୍ର ସଙ୍ଗୀ ହେଲେ ଧୈର୍ଯ୍ୟ ଧରିବ ବେଟା धैर्य के धरिब बेटा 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 हे
কটাক্ষ কটাক্ষ চাহানি ছটা হে রসিকে কটাক্ষ চাহানি ছটা। যদুমণি ভণি ধন্য সে রমণী অণি মাঝি ভূতি দাত্রী। যদুমণি ভণি ধন্য সে রমণী অণি মাঝি ভূতি দাত্রী। অদূরে যা চালি গলা মর্ম ঘারি, অদূরে যা চালি গলা মর্ম ঘারি। বারবানী হে মগাত্রী, বারবানী হে মগাত্রী, গাত্রী গাত্রী হে অণিমাদি আউ অণিমাদি ভূতি দাত্রী। হে রসিকে অণিমাদি ভূতি